ଆନୁଗୁଳରେ ବିକାଶର ଦୌଡ଼ରେ ସାମିଲ ହେଲେ ତିନି କେନ୍ଦ୍ରମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଅନୁଗୁଳରୁ ଗଡ଼ିଲା ମହିମା ଏକ୍ସପ୍ରେସ୍ ଟ୍ରେନ୍, ଅନୁଗୁଳ ବଳରାମ ନୂଆ ରେଳ ଲାଇନ୍ର ହେଲା ଶୁଭାରମ୍ଭ। 11 ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମାଛ ତେଲରେ ମାଛ ଭାଜିବାର ଉପାଖ୍ୟାନ ଦେଇ ନିଶାନା କଲେ କେନ୍ଦ୍ରମନ୍ତ୍ରୀ। ଅନୁଗୁଳରେ ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀଙ୍କ ପାୱାର ଶୋ, ଅନୁଗୁଳ ଷ୍ଟାଡିୟମରେ ଜନସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀ 300 କୋଟି ଟଙ୍କାର 11 ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହାସହ 1400 କୋଟି ଟଙ୍କାର 13 ନୂତନ ପ୍ରକଳ୍ପର ଶିଳାନ୍ୟାସ ବି କରିଛନ୍ତି। ଉଦ୍ଘାଟିତ ପ୍ରକଳ୍ପ ଭିତରେ ଅଛି ଅନୁଗୁଳ ବସ୍ଷ୍ଟାଣ୍ଡ, ପାଲଲହଡ଼ା ମେଡିକାଲ, ତାଳଚେର ପୌରପାଳିକା ଅଧୀନରେ ନିର୍ମିତ ହେରିଟେଜ୍ ପ୍ରକଳ୍ପ, ଏସ୍ଏଚ୍ଜି ଗ୍ରୁପ୍ମାନଙ୍କୁ ମୋଟ 242 କୋଟି ଟଙ୍କାର ଋଣ ପ୍ରଦାନର ଡିଜିଟାଲ ଲଞ୍ଚିଂ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଶନ ଶକ୍ତି କାର୍ଯ୍ୟକ୍ରମରେ 5 ଲକ୍ଷ ଯାଏଁ ବିନା ସୁଧରେ ଋଣ ସହ ଆଗାମୀ 5 ବର୍ଷରେ 50,000 କୋଟିର ଋଣ ମଞ୍ଜୁର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିବା ପ୍ରକଳ୍ପରେ ବିନିଯୋଗ ହୋଇଥିବା ଅର୍ଥ କଥା ଉଲ୍ଲେଖ କରି ମାଛ ତେଲରେ ମାଛ ଭାଜିବାର ଉପାଖ୍ୟାନ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଅନୁଗୁଳରେ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଆରମ୍ଭ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ, ସେହି ପଇସାରେ ଆପଣ ମାଛ ତେଲରେ ମାଛ ଭାଜିବାର ଆପଣଙ୍କଠୁ ତ ଶିଖିବା ଦରକାର। ଅନୁଗୁଳରେ 3 କେନ୍ଦ୍ରମନ୍ତ୍ରୀ ନୂଆ ରେଳ ଲାଇନ୍, ନୂଆ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ଅନୁଗୁଳରୁ ଗଡ଼ିଛି ମହିମା ଗୋସାଇଁ ଏକ୍ସପ୍ରେସ୍, ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ର ନାଁ ମହିମା ଏକ୍ସପ୍ରେସ୍ ଭାବେ ନାମିତ କରି ଏହାର ଶୁଭାରମ୍ଭ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସମେତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ବି ଯୋଗ ଦେଇଥିଲେ। ଏହାପରେ ଅନୁଗୁଳ ବଳରାମ ନୂଆ ରେଳ ଲାଇନ୍ର ବି ଶୁଭାରମ୍ଭ କରିଥିଲେ 3 କେନ୍ଦ୍ରମନ୍ତ୍ରୀ। ପରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାୟୀ କ୍ୟାମ୍ପସ ପାଇଁ ଶିଳାନ୍ୟାସ ସମାରୋହରେ ଯୋଗଦେଇ ଏଠାରେ ଆୟୋଜିତ ସଭାରେ ଡିଏମ୍ଏଫ୍ର ଦୁରୁପଯୋଗ କଥା ଉଠାଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିନା ଟେଣ୍ଡରରେ ଏହା କିପରି ଜିଲ୍ଲାପାଳଙ୍କ ହସ୍ତମୁଦି ମାହଲ ପାଲଟିଛି ତାର ତଥ୍ୟ ରଖିଥିଲେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କହିଥିଲେ ଗତ 8 ବର୍ଷରେ ବିଦ୍ୟୁତ୍ କ୍ଷେତ୍ରରେ ଦେଶରେ 50% ଅଧିକ ଉନ୍ନତି ହୋଇଛି। ଖଣି କ୍ଷେତ୍ରରେ ଓଡ଼ିଶାକୁ ଏବେ 25,000 କୋଟି ଟଙ୍କାର ରାଜସ୍ୱ ମିଳୁଛି। କେବଳ 1 ବର୍ଷରେ ତାହା 25-50 ହଜାର କୋଟି ଟଙ୍କାରେ ପହଞ୍ଚିଛି। ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରସ୍ତାବ କ୍ରମେ ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ର ନାଁ ପରିବର୍ତ୍ତନ ହୋଇଥିବା ସୂଚନା ଦେଇଥିଲେ ରେଳମନ୍ତ୍ରୀ। ମୁଁ ଗତ ଥର ଜିଲ୍ଲାକୁ ଆସିଥିଲି, କିଛି ଶିକ୍ଷକ ମୋତେ ଗୋଟେ କାଗଜ ଦେଲେ ଯାହାକି ଆମକୁ ଜିଲ୍ଲାପାଳ ଡିଏମ୍ଏଫ୍ ପାଣ୍ଠିରୁ ଶିକ୍ଷକ ନିଯୁକ୍ତି ଦେଇଥିଲେ, ଛଟେଇ କରିଦେଲେ। ଡିଏମ୍ଏଫ୍ ଫଣ୍ଡ ମୁଁ ଆଗରୁ ବି କଥା ମୋ କାନକୁ ଆସିଛି, ଏ ଜିଲ୍ଲାରେ ଜିଲ୍ଲା ବିନା ଟେଣ୍ଡରରେ କଲେକ୍ଟର ମହାଶୟଙ୍କର ହସ୍ତମୁଦି ମାହାଲ ହେଇଛି। ମୋଦି ଦେଲେ ପଇସା ଜିଲ୍ଲାର ଆଦିବାସୀ ଅଞ୍ଚଳ ପାଇଁ, ବିଶେଷ କରିକି ଖଣି କ୍ଷତିଗ୍ରସ୍ତ ଅଞ୍ଚଳର ପିଇବା ପାଣି, ପାଠ ପଢ଼େଇବା, ଚିକିତ୍ସା ବ୍ୟବସ୍ଥା, ରୋଜଗାର ଉପରେ ଖର୍ଚ୍ଚ କରିବା ପାଇଁ, କିନ୍ତୁ ଜିଲ୍ଲାରେ ଟଙ୍କା ଖର୍ଚ୍ଚ କୋଉଥିରେ ହେଉଛି ତାର କୌଣସି ସ୍ପଷ୍ଟତା ନାହିଁ। ତୁରନ୍ତ ଟ୍ରେନ୍ର ନାଁଟା ସମ୍ବଲପୁର ଶାଲିମାର ଏକ୍ସପ୍ରେସ୍ରୁ ବଦଳାଇକି କ'ଣ କରାଗଲା? କ'ଣ ଟ୍ରେନ୍ର ନାଁ ହେଲା? ମହିମା ଗୋସାଇ ଏକ୍ସପ୍ରେସ୍। ମହିମା ଗୋସାଇ ଏକ୍ସପ୍ରେସ୍, ଖୁସି ଭାଇ? ବହୁତ ଖୁସି, ଲୋକମାନଙ୍କ ପାଇଁ ବହୁତ ଜୋର ତାଳି ବଜାନ୍ତୁ। ଉସେ ପହିଲେ 2014 ମେ ଓଡ଼ିଶା କା ସିର୍ଫ ଓଡ଼ିଶା କା ରେଭିନ୍ୟୁ ଥା 5,000 କରୋଡ଼, ଆଉ 2019 ମେ 2020 ମେ ଓଡ଼ିଶା କା ରେଭିନ୍ୟୁ ଥା 25,000 କରୋଡ଼। ଔର ମୋଦିଜୀ କା ଏକ ଭିଜନ କେ କାରଣ ହମନେ ଯୋ ବଦଲାଓ ଲାୟା ହେ, ସିର୍ଫ ଏ ବର୍ଷ ମେ 25,000 to 50,000 ହୋ ଗୟା ଓଡ଼ିଶା କା ରେଭିନ୍ୟୁ। ଅନୁଗୁଳ ସଭାରେ ମୋଦି ସରକାର ଓଡ଼ିଶାକୁ ଗତ 8 ବର୍ଷ ଭିତରେ କିପରି ଗୁରୁତ୍ୱ ଦେଇଛନ୍ତି ତାର ହିସାବ ଦେଇଥିଲେ 3 କେନ୍ଦ୍ରମନ୍ତ୍ରୀ। ଓଡ଼ିଶାକୁ ମୋଦି ସରକାର 36 ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଦେଇଥିବା ବେଳେ ଖୁବ୍ ଶୀଘ୍ର ଜଗନ୍ନାଥ ସର୍କିଟ ଆରମ୍ଭ ହେବ ବୋଲି କହିଥିଲେ ରେଳମନ୍ତ୍ରୀ। ସେହିପରି ତାଳଚେରରେ ଲଜିଷ୍ଟିକ କ୍ୟାମ୍ପସ ସହ ଅନୁଗୁଳରେ ଆଇଟି ପାର୍କ କରାଯିବ ବୋଲି କହିଥିଲେ ରେଳମନ୍ତ୍ରୀ।
अनुगुल इमरान खान भागीरथी साहू विप्लव राणों तपन दास का रिपोर्ट अर्गस न्यूज़।